ବିସି ମଷ୍ଟ ଷ୍ଟପ୍ ନାରାର ଉଡ଼ୁଛି ଥଜିଆ। ସରକାରରେ ତଳୁ ଉପର ଯାଏ ଦୁର୍ନୀତିରେ ଉବୁଡ଼ୁବୁ। ଧରା ପଡ଼ିଥିବା ବାବୁ ଏକା ଚୋର ନା ଏମାନେ ସମୁଦ୍ରରୁ ଶଙ୍ଖେ। ଯଦି ତଳତଳିଆଙ୍କ ଘରୁ ଏତେ, ତାହେଲେ ବଡ଼ ବଡ଼ିଆଙ୍କ ଭାଗରେ କେତେ? କାଲି ଅଫିସର ଆଜି କିରାଣୀ। ପିସିରେ ବୁଡ଼ିଛି ପୁରା ସିଷ୍ଟମ। ପିସି ନଦେଲେ ଆଗକୁ ବଢ଼ୁନି ଫାଇଲ। ରାଜଧାନୀରୁ ରାୟଗଡ଼ା ଯାଏ ଫସିଛନ୍ତି ସରକାରୀ ବାବୁ। ସିଷ୍ଟମକୁ ନ ଜଣାଇ ଦୁର୍ନୀତି କରିବାରୁ ଫସିଛନ୍ତି କି ଏମାନେ? ମଙ୍ଗଳବାର ଭିଜିଲାନ୍ସ ଚାଲରେ ଫସିଛନ୍ତି ସୁନ୍ଦରଗଡ଼ ଗ୍ରାମୀଣ ପୂର୍ତ୍ତ ବିଭାଗର ଜୁନିୟର କିରାଣୀ ନନ୍ଦକିଶୋର ନାଥ। ନାଥବାବୁଙ୍କର ଭୁବନେଶ୍ୱରରେ ଥିବା ଏକ ଫ୍ଲାଟ ସହ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା ଜଣାପଡ଼ିଛି। ସେହିପରି ସୋମବାର ଭିଜିଲାନ୍ସ ଗିରଫ କରିଥିବା ଆର୍ଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କ ସମ୍ପତ୍ତିର ମୂଲ୍ୟ 3,13,00,000 ଟଙ୍କାରୁ ଅଧିକ, ଯାହା ତାଙ୍କ ଆୟର 200%ରୁ ଅଧିକ। ସେହିପରି ସୋମବାର ରାୟଗଡ଼ାରେ କାମ କରିଥିବା ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ବ୍ୟାଗ୍ରୁ 5,04,000 ଟଙ୍କା ସହ ଭଡ଼ା ଘରୁ 6,30,000 ଟଙ୍କା ମିଳିଥିଲା। ରାଜ୍ୟରେ ଦୁର୍ନୀତିକୁ ବର୍ତ୍ତମାନ ଜାତୀୟକରଣ କରାଯାଇଛି। ଶତକଡ଼ା 90-95 ଭାଗ ସରକାରୀ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଲୁଟ୍ କରୁଛନ୍ତି। ଓଡ଼ିଶା ବି ଦେଶରେ ଦୁର୍ନୀତିରେ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି। ସେହିଭଳି ଉପାୟରେ ଭିଜିଲାନ୍ସ ବି ଦୁର୍ନୀତି ଅଧିକାରୀଙ୍କ ବେଶୀ କେସ୍ କରିକିରି ପ୍ରଥମ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆତ୍ମସମୀକ୍ଷା କରିବା କଥା, କେଉଁଭଳି ଭାବରେ ଦୁର୍ନୀତି କମିବ, ସେଥିପାଇଁ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ପିସିରେ ବଢ଼ୁଛନ୍ତି ସରକାରୀ ବାବୁ, ଜବତ ହେଉଛି କୋଟି କୋଟି ଟଙ୍କାର କ୍ୟାସ୍, ଶହ ଶହ କୋଟିର ସମ୍ପତ୍ତି। ନଜର ପକାନ୍ତୁ 2022ରେ 1 କୋଟିରୁ ଉର୍ଦ୍ଧ୍ୱ ନଗଦ ଜବତ ହୋଇଥିବା ଚାରି ବାବୁଙ୍କ ଉପରେ। ଗତ ଏପ୍ରିଲ ମାସରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କ ଘରୁ 3,66,66,280 ଟଙ୍କା ଜବତ କରିଥିଲା। ମାର୍ଚ୍ଚ ମାସରେ ମାଲକାନଗିରିରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଇଞ୍ଜିନିୟର ଆଶିଷ କୁମାର ଦାସଙ୍କ ଘରୁ ନଗଦ 1,40,18,070 ଟଙ୍କା ଜବତ ହୋଇଥିଲା। ଫେବୃଆରୀରେ ପୁରୀ ଚାରି ଛକର ସରକାରୀ ଡାକ୍ତର ସୁକାନ୍ତ ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ନଗଦ 1,13,00,000 ଟଙ୍କା ଜବତ ହୋଇଥିଲା। ଡିସେମ୍ବର 21 ତାରିଖରେ ଇଡ଼କଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ 1,06,44,500 ଟଙ୍କା ଜବତ ହୋଇଛି। ସେହିପରି ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲ, ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ, ପୂର୍ବତନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଠାରୁ ଆୟ ବହିର୍ଭୂତ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ସରକାରୀ କର୍ମଚାରୀଙ୍କ ନିକଟରୁ ଜବତ ହେଉଛି ନଗଦ କୋଟି କୋଟି ଟଙ୍କା। ପରଦା ଆଢୁଆଳରେ ଲୁଚିଛନ୍ତି ପିସିର ସିଂହଭାଗ ନେଉଥିବା ବଡ଼ ନେତା ଏବଂ ବାବୁ। ଏବେ ବଡ଼ ପ୍ରଶ୍ନ, ଯଦି ତଳତଳିଆଙ୍କ ନିକଟରେ କୋଟି କୋଟି ଟଙ୍କା, ତେବେ ପିସିର ସିଂହଭାଗ ନେଉଥିବା ବଡ଼ ଅଧିକାରୀ ଏବଂ ନେତାଙ୍କ ଭାଗରେ କେତେ ଥିବ? ସେମାନଙ୍କୁ କେବେ ସାମ୍ନାକୁ ଆଣିବ ଭିଜିଲାନ୍ସ? ବ୍ୟୁରୋ ଇନପୁଟ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।